ସେବେ ଦେଖିନିଅନ୍ତୁ କେମିତି ବଡ଼ ଦାଣ୍ଡରେ ସବୁ ଯାଉଛନ୍ତି। ଗୋଟେ ପୁଅଟେ 22-23 ବର୍ଷର ପୁଅଟେ କେମିତି ବଡ଼ ଦାଣ୍ଡରେ ଯାଉଛି ଦଣ୍ଡ ମାରି ମାରି ତାଙ୍କ ଘର ସିଆଡ଼େ ପଡ଼େ ବାଲିଅନ୍ତା ଆଡ଼େ, କାରଣ ସେ କ'ଣ ପାଇଁ ଦଣ୍ଡ ମାରି ମାରି ଗୋଟେ ଜଗନ୍ନାଥଙ୍କ ପାଖରେ ମାନସିକ କରିକିରି ସେ ତାଙ୍କ ଘରକୁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଗୋଟେ ମାନସିକ ଥିଲା, ତାଙ୍କର କ'ଣ ଦେହ ଖରାପ ଥିଲା ଯେ ଛୋଟବେଳେ ତାଙ୍କର ଦେହ ଖରାପ ଯୋଗୁଁ ଡାକ୍ତର ମନା କରିଦେଇଥିଲା, ତେଣୁକରି ତାଙ୍କ ମା' ମାନସିକ କରିଥିଲେ ଯେ ଆଉ ଭଲ ହୋଇଗଲେ ମୋ ପୁଅକୁ ଦଣ୍ଡ ମାରି ମାରିକିରି ତାଙ୍କ ପୁଅକୁ ସିଏ ନେଇକିରି ଜଗନ୍ନାଥ ଦର୍ଶନ କରିକିରି ଆଣିବେ। ଦେଖିନିଅନ୍ତୁ ଆମ ଦୁଆର ପଟେ ବଡ଼ ଦାଣ୍ଡରେ ଯାଉଛନ୍ତି ଦଣ୍ଡ ମାରି ମାରି, ଆଉ ମୁଁ ଆପଣଙ୍କ ଭିଡ଼ିଓଟା ସେୟାର କରିଦେଉଛି। ଦେଖିନିଅନ୍ତୁ ତାଙ୍କର ଦେହ ଏବେ ଭଲ ଅଛି, ଭଲ ହୋଇଯାଇଛି ବୋଲି 22-23 ବର୍ଷ ଯେମିତି ହେଲା। ତାଙ୍କ ମା' ଆଜି ରଥଯାତ୍ରା ପୂର୍ବ ଦିନ ତାକୁ ତାଙ୍କ ଘରଠୁ ଦଣ୍ଡ ମାରି ମାରିକିରି ଆସୁଛନ୍ତି। ଆଉ ମାତ୍ର 1.5 କିଲୋମିଟର ଖଣ୍ଡେ ରହିଲା ଜଗନ୍ନାଥଙ୍କ ପାଖରେ ପହଞ୍ଚିବାକୁ। ଦେଖିନିଅନ୍ତୁ କେତେ ଲୋକ ସବୁ ଦେଖୁଛନ୍ତି ଆଉ ଦଣ୍ଡ ମାରି ମାରି ଯାଉଛନ୍ତି, ଆଉ ସେସବୁ ଦଣ୍ଡ ପୁରା ଚଳଚଳ। ଦେଖିନିଅନ୍ତୁ ରଥଯାତ୍ରା ପାଇଁକା କେତେ ସବୁ ଲୋକ ଖାଇବାକୁ ଦେବା ପାଇଁ ହାଣ୍ଡି ହଣ୍ଡା ଦେଖି ସବୁ ଆସିକି ପହଞ୍ଚିଗଲାଣି। ସବୁ ଲୋକଙ୍କୁ ମାଗଣାରେ ଖାଇବା ପିଇବା ଦିଆ ହେବ। ଏଠି ସବୁ ସକାଳ ଆଜି ବ୍ରେକଫାଷ୍ଟରେ ଢୋକଲା ଚାଲିଛି, ଏଠି ଫ୍ରାଏ ହେବ, ସୋରିଷ ପଡ଼ିଛି, ଭୁଷୁଆ ପତ୍ର ସବୁ କାଢ଼ିଦେ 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 ବନ୍ଦ କରିଦେ ବନ୍ଦ କରିଦେ ପୋଡ଼ିଯିବ ତଳୁ ଗଲା ତଳୁ ଗଲା। ସବୁ ସୋରିଷ ଭୁଷୁଆ ପତ୍ର ଲେମ୍ବୁ ଚିପୁଡ଼ା ହେଇଗଲା, ଚିନି ଥିଲେ ସିନା ଚିନି ନାହିଁ କିଛି ବା ମୋର ବି ମନେ ନାହିଁ ଭଗବାନ ର ଅଳପ ପକା ଅଳପ ମଝିଟା ହେଇଟି ବସା ବସା ସେ ହବ ଢୋକଲା ହେଇଗଲା ରେଡ଼ି। ନଡ଼ିଆ ପଡ଼ିବ, ଲେମ୍ବୁ ଟିକେ ଚୁକୁଡ଼ା ହେଇକିରି, ଚିନି ଭୁଷୁଆ ପତ୍ର ସୋରିଷ ସବୁ ଫୁଟୁଛି। ରହ ଟିକେ ବନ୍ଦ କରିଦିଅ, ରହ ଗୋଟିଏ ଜାଗାରେ ପକାନା। ଏବେ ସବୁ ସକାଳୁ ସକାଳୁ ବ୍ରେକଫାଷ୍ଟ ଆରମ୍ଭ ହେଇଯାଇଛି। ଢୋକଲା ଏଠି ତୋ ଏଠି ଆଣିକି ସାଡ଼େ କ'ଣ ନେଇକି ଦେଉଛୁ? ଆରେ ରହୁ ମନସା ଆଜି ସକାଳୁ ଢୋକଲା ବସିକି କରିଛି, ଢୋକଲା କଲେ ସମସ୍ତେ ସେଇଠି ତ ନଡ଼ିଆ କରା ହେଇଛି, ନଡ଼ିଆ ସବୁ ଗାର୍ନିସିଂ ହେଉଛି, କାଟିଦେ ତାପରେ ଇଏ କରିବୁ। ମନସାର ହାପି ବାର୍ଥଡେ ଟୁ ଗୋଟେ ଇଣ୍ଡିଆର ତ ଏମିତି ଭୁଲିଛି, ଆଉ ଯୋଡ଼େ ପକେଇଥିଲେ କୁଆଡ଼େ ଯାଇଥାନ୍ତା ତିନି ହାତ ଉପରେ। ପଡ଼ିଛି ଭିତରେ ଚାରିପଟେ ଟିକେ ଟିକେ ପକେଇଥାନ୍ତ ନା, ହେଇଗଲା ଢୁକଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୁଁ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଛାତ୍ରମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବେ, ମୁଁ ବି ତ ବହୁତ ଭଲ ଅଛି। ଭିଡ଼ିଓ ସବୁବେଳେ ଫୁଲ୍ ଆଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେମିତି ସ୍କିପ୍ କରନ୍ତୁ, ସ୍କିପ୍ କଲେ ଆପଣମାନେ ବି କ'ଣ କ'ଣ ପକାଉଛନ୍ତି ଷ୍ଟାର୍ଟ କରିଛନ୍ତି। ଆଉ ସକାଳୁ ତ ସବୁ କାମ ସରିଗଲାଣି, ଆଉ ଆଜି ସକାଳୁ ସକାଳୁ ମାନେ ବ୍ରେକଫାଷ୍ଟ କରିବା ପାଇଁ ମନସାର ସକାଳୁ ସବୁ ଢୋକଲା ପାଇଁକା ସବୁ ରେଡ଼ି କରିଦେଇଛି ଖାଇବା ପାଇଁ ବ୍ରେକଫାଷ୍ଟ। ଆଉ ସମସ୍ତେ ଆଜି ଢୋକଲା କଲୁ, ମଞ୍ଚ ଆଜି କେମିତି ଢୋକଲା କରିଛି ମୁଁ ଆପଣଙ୍କର ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆସିଲା ଆଉ ବ୍ରେକଫାଷ୍ଟ ଢୋକଲା ଖିଆ ହେଇଗଲା, ଏବେ ଲଞ୍ଚ କରିବା। ଲଞ୍ଚ ତ ଆଜି ଭାତ ଡାଲି ଏବେ ବସିଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଲଞ୍ଚ ପାଇଁ। ଆଉ ଲଞ୍ଚରେ ଆଜି କ'ଣ କ'ଣ କରୁଛି ମୁଁ ଆପଣଙ୍କର ସବୁ ସେୟାର କରିବି, ଏବେ ଲଞ୍ଚ ଚେଷ୍ଟା କରିବି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ଆଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଭାତ ବସିଗଲାଣି, ଆଉ ଏଠି ତ ଡାଲି ବସିଗଲାଣି, ଡାଲି ବି ହେଇଗଲାଣି, ଭାତ ହେଉଛି। ଆଜି ଟିକେ ଆଳୁ ପୋଟଳ ତରକାରୀ ଟିକେ କରିବା, ଆଉ ଏଠି ଟମାଟୋ ଅଦା କଟା ହେଇଛି, ବିନା ପିଆଜ ରସୁଣ ଆଜି ଟିକେ ହେବ ରୋଷେଇ। ଆଉ ଏଠି ଶାଗ ବି ଥୋଇଛି, ଶାଗ ପିଠଉ ଟିକେ କରିବା, ବଢ଼ିଆ ଶାଗ ଆସିଛି। ଚାଉଳ, ଜିରା, ଲଙ୍କା, ଅଦା ସବୁ ପକାଇକି ଗୋଟେ ପିଠଉ କରିବା, ଚାଉଳ ବଟା ଦେଇକିରି, ଆଉ ଶାଗ ତକ ଭଲକିରି ଧୁଆ ଦେଇ କରିଦେବା। ଆଳୁ ପୋଟଳ ଫ୍ରାଏ କରିକିରି ଆଳୁ ପୋଟଳ ତରକାରୀ ଟିକେ କରିବା ଆଜି ଲଞ୍ଚରେ।
डाली बराई प्रेसर कुकर आलू बस आलू पकड़ तरक आठ छाई रोच मसला बाटि सारे बिना बेसन आलू पकड़ काली टमाटो अदा सब पकाई आज सब गुंड मसला टे जीरा पाउडर धनिया पाउडर करी पाउडर बिना बेसन सब पड़ो आपलटा टे भल ଏବେ ତ ସବୁ ପୋଟଳ ଫ୍ରାଏ କରୁଛି ଆଉ ଏଠି ତ ମସଲା ସବୁ ବାଟି ଦେଇଛି ଏଠି ଆଳୁ ବସିଗଲାଣି ଜଲ୍ଦି ତରକାରୀଟା କରିଦେବା ଆଉ ଏଠି ତ ଡାଲି ହେଇଗଲାଣି ଏବେ ତ ସବୁ ପୋଟଳ ଫ୍ରାଏ ହେଇଗଲା ମସଲା ବି କଷା ହେବ ଏବେ ସବୁ ଗୁଣ୍ଡ ମସଲା ଆଉ ଚାରମଗଜ କାଜୁ ଟମାଟୋ ଅଦା ସବୁ ପକାଇକିରି ଏବେ ତ ମସଲା କଷେଇ ଦେଇଛି ଆଳୁ ପୋଟଳ ତରକାରୀ ମସଲା ଟିକେ କଷାକଷି କରିଦେଲି ତାକୁ ଫୁଟେଇଦେବା ବୋଲିକିରି କଭର ଦେବା ଆଉ ଏବେ ତ ଶାଗ ସବୁ କଟାକଟି କରିବା ଗୁଣ୍ଡ ଗୁଣ୍ଡ କରି ଶାଗ କଟିଦେବା ଏବେ ଚାଉଳ ଜିରା ଲଙ୍କା ଅଦା ସବୁ ବଟା ହେଇଯାଇଛି ପିଠଉ କରିକି ଶାଗକୁ ପିଠଉ କରିବା ସବୁ କଟାକଟି ଏବେ ସବୁ ଶାଗ ତକ ଭଲ କରି ଧୋଇକିରି ତାକୁ ଟିକିରି କାଟି ଦେଇଛି ଆଉ ଏଠି ଚାଉଳ ଜିରା ଲଙ୍କା ଅଦାର ସବୁ ପିଠଉ ବାଟି ଦେଇଛି ତାକୁ ବଢ଼ିଆ କରି ଗୋଟେ ବଡ଼ା କରିବା ଶାଗ ପିଠଉ ଆଉ ଏଥିରେ ଲୁଣ ହଳଦୀ ଟିକେ ପକାଇଦେବା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଏବେ ତ ଆମର ଆଳୁ ପୋଟଳ ତରକାରୀ ହେଇଗଲା ଏବେ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇଛି ବଢ଼ିଆ କରି ବାସ୍ନା ହେବ ଟିକେ ଆଣିବି ଆଉ ଏଠି ଦେଖିନି ତ ଚାଉଳ ପିଠଉ ଦେଇଦେଇଛି ଲୁଣ ହଳଦୀ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଏବେ ତାକୁ ଗୋଳେଇକିରି ତାୱା ବସାଇକି କରିବା ଏବେ ତ ଆମ୍ବ କାଟିଦେଲେଣି ଭାତ ଭାତ ସବୁ ରୋଷେଇ ସରିଗଲାଣି ଆମ୍ବ ବଢ଼ିଆ କରି କଟା ହେଇଯାଇଛି ବଢ଼ିଆ ହଳଦିଆ ହଳଦିଆ ଆମ୍ବ ଆଉ ସମସ୍ତେ ଖାଇବୁ ଆମ୍ବ କାଟିଦେଇଛି ଆମ୍ବଟା କାହାକୁ ଭଲ ଲାଗେ ଆଉ ଏବେ ଦେଖିନିଅନ୍ତୁ କେମିତି ମୁଁ କରୁଛି ପିଠଉ ଆଉ ପିଠଉଟା କେମିତି କ'ଣ କରୁଛି ଆପଣମାନେ ଦେଖିନିଅନ୍ତୁ ଏବେ ତ ତେଲ ପକାଇକି ପିଠଉ ପକାଇ ଦେଇକି ତଳପଟଟା ଉଲଟେଇଦେବା ପୁଣି ଉପରପଟକୁ ଉଲଟେଇ ଦେଇକିରି ଜଲ୍ଦି ଜଲ୍ଦି ସେକିଦେବା ଆଉ ମୋତେ ତ କିନ୍ତୁ ପିଠଉଟା ବହୁତ ବଢ଼ିଆ ଲାଗେ ମୁଁ ସେଥିପାଇଁ ଶାଗ ସବୁବେଳେ ପିଲାମାନେ ଖାଆନ୍ତିନି ପିଠଉଟା କରିଦେଲେ କିନ୍ତୁ ଚାଉଳ ଦେଇକି କଲେ ମୁସି ମୁସି ଲାଗେ କ୍ରିଚି ଟାଇପ୍ର ଲାଗେ କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ ଏବେ ତ ମୋର ଶାଗ ପିଠଉଟା ହେଇଗଲା ଦେଖିନିଅନ୍ତୁ କେତେ ସୁନ୍ଦର କରି କରୁଛି ବଢ଼ିଆ ଲାଗେ ଶାଗ ଭଜା ଖାଇବା ଅପେକ୍ଷା ଶାଗ ଭାଜିକିରି ଖାଇବା ଅପେକ୍ଷା ପିଠଉଟା କଲେ ଆମର ଟିକେ ସମସ୍ତଙ୍କର ପସନ୍ଦ ଶାଗ ପିଠଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ ଦେଖିନାହାନ୍ତି କେମିତି ଶାଗ ପିଠଉ ମୁଁ କରିଛି ଆଉ ବାକି ଏତିକି ରହିଲା ଆଉ ଚାରିଟା ହେଇଗଲେ ବାସ୍ ମୋର ରୋଷେଇ ରେଡ଼ି ହେଇଗଲା ଆଉ ପିଲାମାନଙ୍କୁ ଯିବି ବଡ଼ାବଡ଼ି କରି ଖାଇବାକୁ ଦେବାକୁ ଏବେ ତ ମୋର ବଡ଼ା ହେଇଗଲା ଶାଗ ପିଠଉଟା ହେଇଗଲା ରେଡ଼ି ଏବେ ତ ହେଇଗଲା ଏବେ ଶାଗ ପିଠଉ ରେଡ଼ି ରୋଷେଇ ଫ୍ରେଣ୍ଡସ୍ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥିବେ ନିଶ୍ଚିତ ଭାବରେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିଦେବେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।